ତ hello friends, welcome to MT Odia Tech YouTube channel। ତ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ପାଇଁ ଚ୍ୟାନେଲ୍ରେ ଭିଡ଼ିଓ ଆସିପାରୁନଥିଲା। ତ ଫ୍ରେଣ୍ଡସ୍, ସୁଭଦ୍ରା ସ୍କିମ୍କୁ ନେଇ ଆସିଲା ଏକ ନୂଆ ବଡ଼ ଅପଡ଼େଟ୍। ଖାତାକୁ ଖଟାଖଟ ଆସିବ 15,000 ଟଙ୍କା। ଆଉ 8 ଦିନ ରହିଲା ବାକି। ସୁଭଦ୍ରା ଯୋଜନାରେ ଆସିସାରିଛି ପ୍ରାୟ 2 ଗୋଟି କିସ୍ତି। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନାର ଦ୍ୱିତୀୟତମ କିସ୍ତି ଟଙ୍କା ଏବଂ ପ୍ରତ୍ୟେକ ମହିଳାଙ୍କୁ ଖାତାକୁ ଆସିସାରିଛି 5,000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ମଧ୍ୟ ପାଇସାରିଛନ୍ତି। ତେବେ ଏହା ପୂର୍ବରୁ ଆବେଦନ ସମୟ ସୀମାକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଯେଉଁମାନେ ନୂଆ ଆବେଦନକାରୀ ଅଛନ୍ତି, ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇବେ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ହିତାଧିକାରୀଙ୍କ ଖାତାକୁ ସିଧାସଳଖ 15,000 ଟଙ୍କା ଆସିବ। ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 31। ଏହାପରେ ଆଉ ଆବେଦନ ଆପଣମାନେ କରିପାରିବେ ନାହିଁ। ତ ଯେଉଁମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, ସେମାନଙ୍କ ଆକାଉଣ୍ଟକୁ ତିନି ଗୋଟି କିସ୍ତି ଅଥବା 15,000 ଟଙ୍କା ଏକାବେଳେ ଆସିବ ବୋଲି ଏହା ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଏ ନେଇ ପୂର୍ବରୁ ବି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଯେଉଁମାନେ ଏଯାଏଁ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରିନିଅନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ଜୟ ହିନ୍ଦ, ନମସ୍କାର।